ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିରାକାର ବେହେରା ଆପଣଙ୍କୁ ସ୍ୱାଗତ ଜଣାଉଛି ସ୍ୱାସ୍ଥ୍ୟ ଏବଂ ପୁଷ୍ଟି ଉପରେ ସଚେତନତା ଜନିତ ୟୁଟ୍ୟୁବ୍ ଚ୍ୟାନେଲ ନବଜୀବନ କ୍ରିଏସନ୍ ଆଉ ଫାଉଣ୍ଡେସନ୍ ଅଫ୍ ଲାଇଫ୍। ଏଇ ଏହି ୟୁଟ୍ୟୁବ୍ ଚ୍ୟାନେଲଟି କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ଏବଂ ପୁଷ୍ଟି ଉପରେ ସଚେତନତା ସୃଷ୍ଟି କରିବା, ଯାହାଦ୍ୱାରା କି ସେମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସହିତ ନିଜ ପୋଷଣର ସ୍ଥିତିକୁ ବଜାୟ ରଖିବେ ଏବଂ ଏହା ଫଳରେ ଆମ ଓଡ଼ିଶାରେ ଯେଉଁ କୁପୋଷଣ ସ୍ଥିତି ଯେଉଁ ରହିଛି ଅତି ଦୁର୍ବଳ, ତ ତାହା ଧୀରେ ଧୀରେ ଆମ ସମାଜରୁ ହ୍ରାସ ହେବ। ତ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ବିଶେଷ କରି ଜଣାଇବାକୁ ଚାହିଁବି ଯେ ମୋ ଓଡ଼ିଶାର ଅସଂଖ୍ୟ ମହିଳା, ଯେପରିକି ଗର୍ଭବତୀ ମହିଳା, ପ୍ରସୂତି ମା ଏବଂ କିଶୋରୀ ବାଳିକା ମାନେ ଅଧିକରୁ ଅଧିକ ଲାଭପ୍ରଦ ହେବେ, କାରଣ ଗୋଟେ ସନ୍ତାନ ଜନ୍ମ କରିବାରେ ଏଇମାନଙ୍କର ଭୂମିକା ହିଁ ଅଧିକ ରହିଛି। ଏ ସମାଜରେ ବୟସର ବିଭିନ୍ନ ସମୟରେ କେମିତି ଭାବରେ ତାଙ୍କର ସ୍ୱାସ୍ଥ୍ୟକୁ ଠିକ୍ ଯତ୍ନ ନେବେ ଏବଂ ବୟସ ଅନୁସାରେ ଖାଦ୍ୟ, ପୋଷଣଯୁକ୍ତ ଖାଦ୍ୟ କ'ଣ ରହିଛି, ତାହା ଉପରେ ମୁଁ ଆପଣମାନଙ୍କୁ ସୂଚନା ଦେବି, ଯେଉଁଟାକି ସେମାନଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ, ଅଧିକ ତାଙ୍କୁ ଲାଭ ଦେବ ଯେ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକୁ ବଜାୟ ରଖିବା ପାଇଁ। ତେଣୁ ଆଶା କରୁଛି ଏଇ ଚ୍ୟାନେଲ ମାଧ୍ୟମରେ ଯେତେ ଗୁଡ଼ିଏ ସବୁ ଭିଡ଼ିଓ ବା ସୂଚନା ଦିଆଯିବ, ତାହା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ଏବଂ ସମସ୍ତଙ୍କୁ ଅନୁରୋଧ କି ଏହି ଚ୍ୟାନେଲର ସମସ୍ତ ଭିଡ଼ିଓକୁ ଆପଣମାନେ ଯଦି ପାଇବାକୁ ଇଚ୍ଛା କରନ୍ତି, ତାହେଲେ ନିଶ୍ଚୟ ଭାବରେ ଏହି ଚ୍ୟାନେଲ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଆପଣଙ୍କର ପାଖରେ ଅଛି ବେଲ୍ ଆଇକନ୍, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା କି ଯେତେ ଭିଡ଼ିଓ ଏଠି ଅପଲୋଡ଼ କରାଯିବ ତାହା ଡାଇରେକ୍ଟ ଆପଣମାନଙ୍କ ପାଖରେ ପହଞ୍ଚିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଏହାକୁ ଆପଣ ଅଧିକରୁ ଅଧିକ ନିଜର ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ବି ଏହା ଉପରେ କିଛି ନଲେଜ ପାଇପାରିବେ, ଏଗାରଟା ମଧ୍ୟ ହେଇପାରିବେ ଯେ କେମିତି ଭାବରେ ଆମେ ସମାଜରୁ, ଆମ ଓଡ଼ିଶାରୁ କେମିତି କୁପୋଷଣକୁ ଧୀରେ ଧୀରେ ହ୍ରାସ କରିବା ଏବଂ ସମସ୍ତଙ୍କ ଲକ୍ଷ୍ୟ ଯେମିତି ରହିବା ଦରକାର ଯେ କୁପୋଷଣ ମୁକ୍ତ ଓଡ଼ିଶା ଗଠନ ପାଇଁ। ତେଣୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଆଜିର ହେଉଛି ଟପିକ୍ ଯେ ଫାଉଣ୍ଡେସନ ଅଫ୍ ଲାଇଫ୍। ଏଇ ନବଜୀବନ କ୍ରିଏସନ୍ ଚ୍ୟାନେଲର ଗୋଟେ ମୂଳ ମୋଟୋ ରଖାଯାଇଛି ଯେ ନବଜୀବନ କ୍ରିଏସନ୍ ଫାଉଣ୍ଡେସନ ଅଫ୍ ଲାଇଫ୍। ତ ଫାଉଣ୍ଡେସନ କହିଲେ ଆମେ ଯୋଉଟା କହୁଛେ ମୂଳଦୁଆ, ଜୀବନର ମୂଳଦୁଆ। ଯେମିତିକି ଆମେ ଗୋଟେ ଯେତେବେଳେ ଗୋଟେ ଘର ତିଆରି କରୁଛନ୍ତି ଆମେ, ତ ନିହାତି ଭାବରେ ଆମେ ଯଦି ପ୍ଲାନିଂ କରୁଛେ ଉପରେ ଆଉ 2-3 ମହଲା କରିବୁ, ତାହେଲେ ଫାଉଣ୍ଡେସନଟାକୁ ଆମେ ଯେମିତି ମଜବୁତ କରୁଛନ୍ତି। ତ ତେଣୁ ପ୍ରତ୍ୟେକ ବାପା ମାଙ୍କର ଗୋଟେ ବଡ଼ ସ୍ୱପ୍ନ ଏବଂ ସ୍ୱପ୍ନ ମଧ୍ୟ ଦେଖିବା ସ୍ୱାଭାବିକ ଯେ ଆମର ଗୋଟେ ସୁସ୍ଥ ସନ୍ତାନ ହେବ, ଭଲ ପାଠ ପଢ଼ିବ ଏବଂ ଯେତେବେଳେ ଆମେ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିବୁ ସେତେବେଳେ ଆମକୁ ସାହାଯ୍ୟ କରିବ। ତେଣୁ ଏଥିପ୍ରତି ଆମେ ବାପା ମା ମାନଙ୍କର ଯୋଉ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ତ ଆମେମାନେ ଆମର କର୍ତ୍ତବ୍ୟ ଠିକରେ କରୁଛେ ତ? ତ ଏହା ଗୋଟେ କୋଶ୍ଚିନ୍ ମାର୍କ ହେଇକି ନିହାତି ଭାବେ ରହୁଛି। ତେଣୁ ଜୀବନର ବିଭିନ୍ନ ବୟସରେ ଏମିତି କିଛି ସମୟ ଅଛି ଯୋଉଟାକି କିଛି ଯଦି ଆମେ ଯତ୍ନବାନ ନ ହବା ବା ସତର୍କ ନ ହବା, ତ ସେଠି ପିଲାଟିର ଭବିଷ୍ୟତ ମଧ୍ୟ ଟିକେ ଅତ୍ୟନ୍ତ ମଧ୍ୟ ଖରାପ ହେଇପାରେ। କିନ୍ତୁ ସେ ଭିତରୁ ଗୋଟେ ସମୟ ହେଉଛି ଜୀବନର ପ୍ରଥମ 1000 ଦିନ, ଯାହାକୁ ଆମେ ଫାଉଣ୍ଡେସନ ଅଫ୍ ଲାଇଫ୍ ବୋଲି କହୁଛନ୍ତି। ତ ଏଇ ଜୀବନର ପ୍ରଥମ 1000 ଦିନ ହେଉଛି, ଆମେ ଯଦି ଦେଖିବା ତାହେଲେ ଡେ ଅଫ୍ କନସେପସନ୍, ଯୋଉ ଦିନଠାରୁ ଗୋଟେ ମାର ଗର୍ଭରେ ଶିଶୁଟି ରହିଲା ଏବଂ ସେଇଦିନ ହେଉଛି ତାର ଫାଷ୍ଟ ଡେ, ଏବଂ ଶିଶୁର ଦ୍ୱିତୀୟ ଜନ୍ମ ବାର୍ଷିକ, ଶିଶୁଟି ଜନ୍ମ ହୋଇ 2 ବର୍ଷ ଯୋଉ ଦିନ କମ୍ପ୍ଲିଟ୍ କରୁଛି, ସେଇ ଦିନ ହେଉଛି ଶିଶୁର ଜୀବନର ପ୍ରଥମ 1000 ଦିନ। ତ ଏଇ ଜୀବନର ପ୍ରଥମ 1000 ଦିନ ହେଉଛି ବହୁତ ଗୋଟେ କ୍ରୁସିଆଲ ପିରିୟଡ଼ ଏ ଶିଶୁ ପାଇଁ, କାହିଁକି ନା ଏଇ ସମୟରେ ତାର ବ୍ରେନ୍ର ଡେଭଲପମେଣ୍ଟ ଅଧିକ ହୋଇଥାଏ, ଶାରୀରିକ ଅଭିବୃଦ୍ଧି ମଧ୍ୟ ଅଧିକ ଘଟିଥାଏ, ପାଚନ ପ୍ରକ୍ରିୟାର ଅଭିବୃଦ୍ଧି ମଧ୍ୟ ଅଧିକ ଘଟିଥାଏ, ତା ସହିତ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବହୁତ ବଢ଼ିଥାଏ। ତେଣୁ ଏଇ ସବୁ ଜିନିଷ ଗୁଡ଼ିକ ଯେତେବେଳେ ତାକୁ ଡେଭଲପମେଣ୍ଟ ହେଉଛି, ତ ସେ ସମୟରେ ଆମେ ବାପା ମା ହିସାବରେ ନିହାତି ଭାବରେ ଯତ୍ନବାନ ହେବା ଦରକାର ଏବଂ କେଉଁ ଦିଗ ପ୍ରତି ଆମେ ସତର୍କ ହେଇକି ରହିବା, ତାହା ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ପରାମର୍ଶ ଦେବି। ଏବଂ ଯଦି ଭଲ ଲାଗୁଛି ତାହେଲେ ଆପଣମାନେ ଏହାକୁ ନିଶ୍ଚିତ ଭାବରେ ମୋର ଅନୁରୋଧ ଅନ୍ୟକୁ ଆମେ ସେୟାର କରିବେ। ତାହେଲେ ଏବେ ଦେଖିବା ଯେ ଜୀବନର ପ୍ରଥମ 1000 ଦିନ, ଯାହାକୁ ଆମେ ଫାଉଣ୍ଡେସନ ଅଫ୍ ଲାଇଫ୍ କହୁଛେ, ତାହା ଆରମ୍ଭ ହେଉଛି ଡେ ଅଫ୍ କନସେପସନ୍ ଏବଂ ଶିଶୁର ଦ୍ୱିତୀୟ ଜନ୍ମ ବାର୍ଷିକ ଦିନ। ତ ଏଇ 1000 ଦିନକୁ ଯଦି ବ୍ରେକଅପ୍ ଆମେ କହୁଛନ୍ତି, ତ ଆମେ ଦେଖୁଛେ ଏଠି ବ୍ରେକଅପ୍ ଏଇଭଳିଆ କରାଯାଇଛି ଯେ 270, 181, 92, 92, 365। ବିଭିନ୍ନ ଜାଗାରେ ଆପଣ ମଧ୍ୟ ଦେଖିବେ, ଗୁଗଲରେ ଆପଣ ପାଇବେ ଯେ ଗୁଡ଼ାଏ ଜାଗାରେ ବ୍ରେକଅପ୍ କରାଯାଇଛି 270, 365, 365, ସିଏ ମଧ୍ୟ 1000 ଦିନ। କିନ୍ତୁ ଏଠି ମୁଁ ଆକୁ ବ୍ରେକଅପ୍ କରିଛି ଯେ 270, 181, 92, 92, 365, ଆକୁ ମଧ୍ୟ 1000 ଦିନ ବୋଲି ରଖାଯାଇଛି। ଯେ ଏଠି କିଛି ଯଦି ଆମେ ଇଣ୍ଟିଗ୍ରେଟେଡ୍ ୱେରେ ଶିଶୁର ଡେଭଲପମେଣ୍ଟକୁ ଆମେ ଦେଖୁଛେ, ତ ଏଠି ଆମେ ଏଇ ଯୋଉ ରହିଛି 270, 181, 92, 365, ଆକୁ ଆମକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ। କାହିଁକି ଏହା IYCF ଯେଉଁ ଅଛି, infant and young child feeding ଅନୁସାରେ ଏଇଟାକୁ ଏଠି ବ୍ରେକଅପ୍ କରାଯାଇଛି। ତାହେଲେ ଆସନ୍ତୁ ଜାଣିବା ଯେ ଜୀବନର ପ୍ରଥମ 1000 ଦିନ କୋଉ କୋଉ ସମୟରେ କେତେ ଦିନ ରହିଛି। ଯେମିତିକି ମୁଁ କହିଲି ଯେ 270 ଦିନ, ତ ମା ଗର୍ଭରେ ଶିଶୁଟି ରହୁଛି 270 ଦିନ। ସେହିପରି ଯେଉଁ ପ୍ରସୂତି ସମୟ, ଶିଶୁଟି ଜନ୍ମ ହେଇ ଶିଶୁକୁ 6 ମାସ ପୁରିଲା ପର୍ଯ୍ୟନ୍ତ ଆମେ ତାକୁ ଲାକ୍ଟାଟିଂ ପିରିୟଡ ବୋଲି କହୁଛନ୍ତି ବା ପ୍ରସୂତି ସମୟ ବୋଲି କହୁଛନ୍ତି, ପ୍ରସୂତି ମା ବୋଲି କହୁଛନ୍ତି। ଇଏ ହଉଛି 181 ଦିନ। 6 ମାସରୁ 9 ମାସ, ଶିଶୁର ବୟସ 6 ମାସରୁ 9 ମାସ, ଇଏ ହଉଛି 92 ଦିନ। ଆଉ 9 ମାସରୁ 12 ମାସ ମଧ୍ୟ ହେଉଛି 92 ଦିନ। ତା ସହିତ 12 ମାସରୁ 24 ମାସ ବା ଶିଶୁର ବୟସ 2 ବର୍ଷ ହେଲା ପର୍ଯ୍ୟନ୍ତ ଇଏ ହଉଛି 365 ଦିନ। ତେଣୁ ଏକୁ ସବୁତକ ମିଶିଲେ ଇଏ ହଉଛି ଆମର ଜୀବନର ପ୍ରଥମ 1000 ଦିନ। ଏଇ ପ୍ରଥମ 1000 ଦିନଟି ହେଉଛି ଶିଶୁର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାର ବୃଦ୍ଧି ଏବଂ ବିକାଶ। ଏବଂ ଏହି ସମୟରେ ଶିଶୁର ବୃଦ୍ଧି ଏବଂ ବିକାଶ ମ୍ୟାକ୍ସିମମ୍ 50% ପର୍ଯ୍ୟନ୍ତ ହେଇଥାଏ। ତାହେଲେ ଦେଖିବା ଏଇ ଜୀବନର ପ୍ରଥମ 1000 ଦିନରେ ବିଶେଷତ୍ୱ କ'ଣ ରହିଛି, ଏହି ସମୟରେ କାହିଁକି ଆମକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। କେବଳ ବାପା ମା ନୁହଁ, ଆମ ପରିବାରର ଯେଉଁମାନେ ବି ଗୁରୁଜନ ରହିଛନ୍ତି, ସମସ୍ତଙ୍କର କର୍ତ୍ତବ୍ୟ ରହିବ ଏଇ 1000 ଦିନ ଭିତରେ ଆମକୁ ଫୁଲ୍ ଆଲର୍ଟ ହେଇ ରହିବାକୁ ପଡ଼ିବ ଶିଶୁର ଉଜ୍ଜଳ ଭବିଷ୍ୟତ ପାଇଁ। ଆମେ କହୁଛେ ଶିଶୁଟି ଭଲ ପାଠ ପଢ଼ୁନି। ତେଣୁ ପାଠ ପଢ଼ିବା ପାଇଁ ବ୍ରେନ୍ର ବିକାଶଟା, ଡେଭଲପମେଣ୍ଟଟା ନିହାତି ହେବା ଦରକାର, ଯେଉଁଟାକି ଏଇ ଜୀବନର ପ୍ରଥମ 1000 ଦିନରେ ଏଇଟା 80%କୁ ବୃଦ୍ଧି ହେଇଥାଏ। ଯଦି ପ୍ରପର କେୟାର ଆଉ ପ୍ରପର ନ୍ୟୁଟ୍ରିୟସ୍ ଫୁଡ୍ ଯଦି ଆମେ ଦେଇପାରୁଛନ୍ତି, ତାହେଲେ ଶିଶୁର ମସ୍ତିଷ୍କର ବିକାଶ ନିହାତି ଭାବରେ ଜୀବନର ପ୍ରଥମ 1000 ଦିନରେ 80% ବିକଶିତ ହୋଇଥାଏ। ଏବଂ କେମିତି ଆମେ ଯତ୍ନବାନ ନେବା, ଏହାର ବିଭିନ୍ନ ପ୍ରକାର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଆପଣମାନଙ୍କ ପାଖକୁ ଆଣିବି ଯେ ଜୀବନର 1000 ଦିନରେ କ'ଣ ରହିଛି ଖାଦ୍ୟର ଆବଶ୍ୟକତା, କେମିତି ନେବା ଯତ୍ନ। ତ ଏସବୁକୁ ଇଣ୍ଟିଗ୍ରେଟେଡ୍ ନେଇ ମୁଁ ଆପଣମାନଙ୍କ ପାଖକୁ ନିହାତି ଭାବରେ ଭବିଷ୍ୟତରେ ଆସିବି ଯେ ଜୀବନ 1000 ଦିନରେ କେମିତି ବାପା ମା ସହିତ ପରିବାରର ସମସ୍ତେ ଏବଂ ବନ୍ଧୁବାନ୍ଧବ ବି ଶିଶୁ ପ୍ରତି କେମିତି ଦାୟିତ୍ୱବାନ ହେଇପାରିବେ। ତାହେଲେ ଜୀବନରେ ପ୍ରଥମ ଦିନ ଯେମିତି ଆମେ କହିଲେ ଯେ ବ୍ରେନ୍ର ଡେଭଲପମେଣ୍ଟ, ଏଇଟା ହେଉଛି ନିହାତି ଆବଶ୍ୟକ ପଡ଼ୁଛି। ଗୋଟେ ଭଲ ପିଲା ପାଠ ପିଲାଟି ଭଲ ପାଠ ପଢ଼ିବ ଏବଂ ଗୋଟେ କି ପାଠ ପଢ଼େ ପାଠ ପଢ଼ି ଗୋଟେ ଭଲ ଚାକିରି କରିବ। ତେଣୁ ବ୍ରେନ୍ର ଡେଭଲପମେଣ୍ଟ ନିହାତି ଏଠି ଆବଶ୍ୟକ ରହିଛି। ତାପରେ ଶାରୀର ବିକାଶ, ବ୍ରେନ୍ର ଡେଭଲପମେଣ୍ଟ ହେବା ସହିତ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ କେମିତି ବୟସ ଅନୁସାରେ ଏବଂ ଉଚ୍ଚତା ଅନୁସାରେ କେମିତି ଠିକ୍ ଭାବରେ ସେଇଟା ବଢୁଥିବ, ତାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଆଉ ପାଚନ ପ୍ରକ୍ରିୟା, ଯେଉଁ ମେଟାବଲିକ୍ ସିଷ୍ଟମ ରହିଛି, ପିଲାଟି ଖାଦ୍ୟ ଖାଉଛି, ତାହେଲେ ହଜମ ଠିକ୍ରେ ଯଦି ହେଉଛି, ତାହେଲେ ତାର ଯେଉଁ ପୋଷକ ତତ୍ତ୍ୱ ମଧ୍ୟ ସଠିକ୍ ସେ ପାଇବ ଏବଂ ଶିଶୁର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ତେଣୁ ଏଇ ପାଚନ ପ୍ରକ୍ରିୟାଟା ମଧ୍ୟ, ସେ ସିଷ୍ଟମଟା ମଧ୍ୟ ବହୁତ ଭଲ ଭାବରେ ଡେଭଲପ୍ ହେଇଥାଏ। ତାପରେ ରୋଗ ପ୍ରତିରୋଧ ଶକ୍ତି, ଯେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିବା, ରୋଗ ପ୍ରତିରୋଧକ ଶକ୍ତି। ଯଦି ଶିଶୁଟିକୁ ଆମେ ଭଲ ଖାଇବାକୁ ଦଉଛେ, କିନ୍ତୁ ବାରମ୍ବାର ରୋଗ ଆସୁଛି, ବାରମ୍ବାର ଇନଫେକ୍ସନ ଆସୁଛି, ତାହେଲେ ଏହା ମଧ୍ୟ ଶିଶୁକୁ ମଧ୍ୟ କୁପୋଷଣକୁ ମଧ୍ୟ ନେଇଯାଇପାରେ। ତେଣୁ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଏଠି ବୃଦ୍ଧି ହେଇଥାଏ ଏହି ସମୟରେ, ଜୀବନର ପ୍ରଥମ 1000 ଦିନ। ଏବଂ ଉତ୍ତମ ଯେଉଁ ହାୟର କଗ୍ନିଟିଭ ଫଙ୍କସନ ବୋଲି କହନ୍ତି, ଗୋଟେ ଭଲ ମେଧା ଶକ୍ତି, ଚିନ୍ତା କରିବା ଶକ୍ତି, ଭାବିବା ଶକ୍ତି, ବିଚାର କରିବା ଶକ୍ତି। ଆପଣମାନେ ଦେଖୁଥିବେ ଯେ ଅଧିକାଂଶ ସମୟରେ ପିଲାମାନଙ୍କର ଯେଉଁ ବିଭିନ୍ନ ବାପା ମାଙ୍କର କଥାକୁ ନେଇକରି ଅମାନିଆ ହୁଅନ୍ତି। କାରଣ ଏ ବେସିକାଲି ଦେଖିବା, ଏଇଟା ଆଡଲସେଣ୍ଟ ଏଜରେ ଏଇଟା ଯେଉଁ ଅଧିକ ହୋଇଥାଏ। କାହିଁ ଏଇ ସମୟରେ ହରମୋନ ସିକ୍ରେସନ ଏତେ ହାଇଲି ହେଇଥାଏ ଯେ ହରମୋନ ଇନବାଲାନ୍ସ ମଧ୍ୟ ଏଠି ହୁଏ। ତେଣୁ ଶିଶୁଟି ଚିନ୍ତା କରିପାରେ ନାହିଁ ଯେ କୋଉଟା ଠିକ, କୋଉଟା ଭୁଲ, ଯେ ବାପା ମା କହୁଛନ୍ତି ଏଇଟା ଠିକ ନା ମୁଁ ଯୋଉଟା କହୁଛି ଠିକ। ଏଇ ଯୋଉ ବିଚାର କରିବା ଶକ୍ତିଟା, ଏଇ ବିଚାର କରିବା ଶକ୍ତିଟା ମଧ୍ୟ ଜୀବନର ପ୍ରଥମ 1000 ଦିନ ମଧ୍ୟ ଷ୍ଟାର୍ଟ ହେଇଥାଏ। ତେଣୁ ଏଇ ସମୟରେ ଶିଶୁକୁ ଗାଇଡ୍ କରିବା ମଧ୍ୟ ନିହାତି ଆବଶ୍ୟକ ଅଛି। ଏବଂ ତାର ବୃଦ୍ଧି ବିକାଶ ମଧ୍ୟ ଆମକୁ ପ୍ରତିଦିନ ତାକୁ ମେଜର ବା ମାସକୁ ତାକୁ ଯଦି ଅଙ୍ଗନବାଡି ସେଣ୍ଟରରେ ଉଚ୍ଚତା ଏବଂ ଓଜନର ମାପ କରାଯାଏ, ସେମିତି ଆପଣ ବିଭିନ୍ନ ଏହାକୁ ମେଜର କରିବାର ଅଛି, ମୋ ଶିଶୁଟି କେମିତି କୋଉ ଲାଇନରେ ଯାଉଛି, କ'ଣ କରୁଛି। ତେଣୁ ଆଉ ଗୋଟେ ହେଉଛି ଯେ ଦେଖିବା ଏବଂ ଶୁଣିବା, ଭାଷା ଗ୍ରହଣ କରିବା, ଭାଷା କହିବା, ଏସବୁ ଶକ୍ତି ଗୁଡ଼ିକର ବିକାଶ ମଧ୍ୟ ଏଇ ଜୀବନର ପ୍ରଥମ 1000 ଦିନରେ ହୋଇଥାଏ। ତେଣୁ ଏଇସବୁ ଗୁଡ଼ିକ ଯଦି ଆମେ ଯେତେ ଗୁଡ଼ିଏ ଆଲୋଚନା କଲେ, ମସ୍ତିଷ୍କର ବିକାଶ, ଶାରୀରିକର ବିକାଶ, ପାଚନ କ୍ରିୟାର ବିକାଶ, ରୋଗ ପ୍ରତିରୋଧ ଶକ୍ତି ବିକାଶ, ଉତ୍ତମ ମେଧା ଶକ୍ତି, ଦେଖିବା, ଶୁଣିବା, ଭାଷା ଗ୍ରହଣ କରିବା, ଭାଷା କହିବା, ତ ଏସବୁ ଗୁଡ଼ିକ ହେଉଛି ଯେଉଁ ରହିଲା କମ୍ବାଇନ୍ ହେଇ ରହୁଛି, ଏସବୁ ଦିଗ ହେଉଛି ଜୀବନର ପ୍ରଥମ 1000 ଦିନରେ ଏଇଟା ହେଉଛି ନିହାତି ଭାବରେ ଆମର ଅଭିବୃଦ୍ଧି ଘଟୁଛି ଏବଂ ତାକୁ ଆମେ କେମିତି ସତର୍କ ହେଇକି ରହିବା, ସେଥିପାଇଁ ସମସ୍ତ ବାପା ମା ମାନଙ୍କୁ ମୋର ଅନୁରୋଧ ଯେ ନିଜର ଶିଶୁ ପ୍ରତି ସମସ୍ତେ ଯତ୍ନବାନ ହୁଅନ୍ତୁ ଏବଂ ଗୋଟେ ଭଲ ଫାଉଣ୍ଡେସନ ପକାନ୍ତୁ, ଯୋଉଟା ଆପଣ ସ୍ୱପ୍ନ ଦେଖୁଛନ୍ତି ଯେ ମୋ ଶିଶୁ ଗୋଟେ ସୁସ୍ଥ ଶିଶୁ ଆମେ ପାଇବୁ ଏବଂ ଭଲ ପାଠ ପଢ଼ିବ ଏବଂ ଚାକିରି କରିବ। କେବଳ ଚାକିରିକୁ ଆଶା ରଖିଲେ ହବନି। ଯଦି ଆମେ ଦେଖିବା ଯେ ରୋଜଗାରକ୍ଷମ ହେଇପାରେ, ନିଜର ବୁଦ୍ଧି ଯଦି ଥିବ ତାହେଲେ ବୁଦ୍ଧି ଖଟେଇକି ମଧ୍ୟ ରୋଜଗାରକ୍ଷମ ହେଇପାରିବ। ତ ସେଥିପାଇଁ ଆପଣ ଜୀବନର ପ୍ରଥମ 1000 ଦିନକୁ ଆପଣ ନିହାତି ଭାବରେ ଏଠି ଗୁରୁତ୍ୱ ଦିଅନ୍ତୁ ଏବଂ ଶିଶୁକୁ ଗାଇଡ୍ କରନ୍ତୁ। ଆଉ ନେକ୍ସଟ ବିଭିନ୍ନ ଭିଡ଼ିଓରେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ପାଇବେ ଯେ ଶିଶୁର ଯୋଉ ଗ୍ରୋଥ ଡେଭଲପମେଣ୍ଟ ରହୁଛି, ତାପରେ ଆନିମିଆ କ'ଣ, causes of anaemia, worm infection, hygienic and sanitation, adolescent anaemia, ଆପଣ କେମିତି ଲୋକାଲ ଫୁଡକୁ ନେଇ କେମିତି ଫୁଡ ରେସିପି ଆପଣ ବନେଇବେ ବା କେମିତି ଫୁଡ ଡାଏଟ୍ ପ୍ଲାନ୍ କରିବେ। ତା ସହିତ ଆପଣମାନେ ମଧ୍ୟ ପାଇପାରିବେ, ଦେଖିବେ ଗର୍ଭବତୀ ସମୟରେ ଆମେ କ'ଣ ଖାଇପାରିବା, ଆଉ ପ୍ରସୂତି ସମୟରେ କ'ଣ ଖାଇପାରିବା, କ'ଣ ରହିଛି ଡାଏଟ୍ ପ୍ଲାନ୍, କ'ଣ ରହିଛି ଇଣ୍ଡିଆନ ମାନଙ୍କ ପାଇଁ। ତ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଏବଂ ପୁଷ୍ଟିଜନିତ ଆପଣ ପରାମର୍ଶ ଗୁଡ଼ିକ ଏଥିରୁ ପାଇପାରିବେ ଏବଂ ନିହାତି ଭାବରେ ମୁଁ ଆପଣଙ୍କୁ ଏଥିରେ ସଚେତନ କରିବି ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକୁ ନେଇ। ତେଣୁ ମସ୍ତିଷ୍କର ବିକାଶଟି ଆମର 80%କୁ ଯାଉଛି ଏଇ ଜୀବନର ପ୍ରଥମ 1000 ଦିନରେ। ଯେମିତି ଦେଖିବା ଯେତେବେଳେ ଗର୍ଭାବସ୍ଥାରେ ଯେତେବେଳେ ଅଛି ଶିଶୁଟି, ତ ଏଇ ଯୋଉ ଗର୍ଭାବସ୍ଥାରେ ଆମେ କହୁଛୁ ଯେ 25% ମସ୍ତିଷ୍କର ବିକାଶ ହେଇଛି। ତେଣୁ ଗର୍ଭାବସ୍ଥାରେ ଯୋଉ 25% ମସ୍ତିଷ୍କ ବିକାଶ ହଉଛି, ତାହେଲେ କେତେ ରହୁଛି ନା ଯେତେବେଳେ ଗର୍ଭଧାରଣର ଦିନ କରୁଛି, ତ ଗର୍ଭଧାରଣର 16 ଦିନ ବେଳକୁ ଆମର ନ୍ୟୁରନ୍ ଟ୍ୟୁବ୍ ଗୋଟେ ଫର୍ମେସନ ହୁଏ, ଯୋଉଟା ଆମେ କହୁଛେ ନ୍ୟୁରନ୍ ଟ୍ୟୁବଟା ପରବର୍ତ୍ତୀ ସମୟରେ ଯୋଉ ଯାଇ ସିଏନଏସ୍ ଯେ ସେଣ୍ଟ୍ରାଲ ନର୍ଭସ ସିଷ୍ଟମ, ସେଇଟା ସେଣ୍ଟ୍ରାଲ ନର୍ଭସ ସିଷ୍ଟମରେ ହଉଛି ପରିଣତ ହଉଛି। ତେଣୁ ଏଇ ନ୍ୟୁରନ୍ ଟ୍ୟୁବରେ ଯେତେବେଳେ ଫର୍ମେସନ ହଉଛି ଗର୍ଭଧାରଣର 16 ଦିନ ବେଳକୁ, ତାପରେ ଗର୍ଭଧାରଣର 4 ସପ୍ତାହ ବେଳକୁ ଏଇଟା ହଉଛି 10,000 ନ୍ୟୁରନ୍ ତିଆରି ହୋଇସାରିଥାଏ। ଯେତେବେଳେ 4 ସପ୍ତାହ ପୁରୁଛି ଗର୍ଭଧାରଣ, ସେତେବେଳକୁ 10,000 ନ୍ୟୁରନ୍ ମଧ୍ୟ ତିଆରି ହେଇପାରୁଛି। ଗର୍ଭଧାରଣର ଯୋଉ ରହୁଛି 24 ସପ୍ତାହ, ସେତେବେଳକୁ 10 ବିଲିୟନ ବା 10 କୋଟି ନ୍ୟୁରନ୍ ହଉଛି ତିଆରି ହଉଛି ଗର୍ଭଧାରଣର 24 ସପ୍ତାହ ବେଳକୁ। ସେଭଳି ଗର୍ଭଧାରଣର ଯେତେବେଳେ ଆମେ ରହୁଛେ ମସ୍ତିଷ୍କର ବିକାଶ ମଧ୍ୟ ଆମେ କହୁଛେ ଯେ ଗର୍ଭ ସମୟରେ ଯୋଉ 270 ଦିନ ଏଠି 25% ଆମର ନ୍ୟୁରନ୍ ଆମର ଯୋଉ ଗଠନ ହଉଛି ବା ବ୍ରେନ୍ର ଡେଭଲପମେଣ୍ଟ ହଉଛି। ଆଉ ଶିଶୁର ମସ୍ତିଷ୍କର ବିକାଶ ତାପର ମୁହୂର୍ତ୍ତରେ ପ୍ରତି ସେକେଣ୍ଡରେ 1000 ନ୍ୟୁରନ୍ ହଉଛି ସଂଯୋଗ କରାହଉଛି। ଶିଶୁର ମସ୍ତିଷ୍କର ବିକାଶ ଯୋଉ ନ୍ୟୁରନ୍ ହଉଛି ଆମର ବ୍ରେନ୍ର ଏକକ। ଯେମିତି ଆମେ ତେଲ କହୁଛେ ଏକକ ଲିଟର ବା ଅନ୍ୟ କୌଣସି କଠିନ ପଦାର୍ଥ ଆମେ କହୁଛେ ହଉଛି କିଲୋଗ୍ରାମ, ସେମିତି ନ୍ୟୁରନ୍ ମାପିବାର ଏକ ସରି ବ୍ରେନ୍କୁ ମାପିବାର ଏକକ ହଉଛି ନ୍ୟୁରନ୍। ତ ଏଇ ନ୍ୟୁରନ୍ ହଉଛି ପ୍ରତି ସେକେଣ୍ଡରେ 1000 ନ୍ୟୁରନ୍ ହଉଛି ଶିଶୁର ମସ୍ତିଷ୍କରେ ହଉଛି ଏଇଟା ସଂଯୋଗ ହୋଇଥାଏ। ତେଣୁ ଏଇସବୁ ବ୍ରେନ୍ର ଡେଭଲପମେଣ୍ଟ ଦେଖିବା ଏଠି ଆବଶ୍ୟକତା ରହିଛି। ବା ଯଦି ଆମେ ଦେଖିବା କୁପୋଷଣ ବା ପୁଷ୍ଟିହୀନତା, ଏଇଟା ହଉଛି କେବଳ କଜେସ୍ ହଉଛି ଆମର ଡେଫିସିଏନ୍ସି ଅଫ ମଲ୍ଟିପୁଲ ମାଇକ୍ରୋନ୍ୟୁଟ୍ରିଏଣ୍ଟସ। ଏକାଧିକ କ୍ଷୁଦ୍ର ପୋଷକ ତତ୍ତ୍ୱର ଅଭାବରେ ହିଁ ଆମର ହଉଛି ଏଇ କୁପୋଷଣ ହଉଛି ରହୁଛି। ତେଣୁ ୱାନ୍ସ ଯଦି ଶିଶୁକୁ କୁପୋଷଣ ହଉଛି ତାହେଲେ ତାର ପାଠ ପଢିବାର କ୍ଷମତା ମଧ୍ୟ ଏଠି ତାର କମ୍ ରହିବ, କାରଣ ବ୍ରେନ୍ର ଡେଭଲପମେଣ୍ଟଟାକୁ ଏତେ ସ୍ପିଡିଲି ବା ଏତେ ହାଇ ଡେଭଲପମେଣ୍ଟ ବ୍ରେନ୍ର ହୁଏନି ଯଦି କୁପୋଷଣଟା ଶିଶୁକୁ ଲାଗିକି ରୁହେ। ତେଣୁ ଏଇ ଯୋଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ରହିଛି ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ନିହାତି ଭାବରେ ଆପଣମାନଙ୍କ ପାଖକୁ ନେଇକି ଆସିବି ଯେ 1000 ଦିନ ଭିତରେ ଆମେ କ'ଣ ରଖିବା ଖାଦ୍ୟ ବା ଶିଶୁ ପାଇଁ କ'ଣ ରହିଛି ଖାଦ୍ୟ, ବା କୋଉ କୋଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବେସ୍ ଆମକୁ ଖାଦ୍ୟ ଆମକୁ ଖାଇବାକୁ ପଡ଼ିବ ଏବଂ ସେଗୁଡ଼ିକର ମୁଁ ବିଶେଷ ଭାବରେ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ନେଇକି ଆସିବି। ଆଉ ଏଠି ଆପଣମାନେ ଜାଣିପାରିବେ ଶିଶୁକୁ କେମିତି ଆମେ ଗାଇଡ୍ କରିବା ଏବଂ ଏଇ ଖାଦ୍ୟ ଗୁଡ଼ିକ ଆମର ଲୋକାଲି ଆଭେଲେବୁଲ୍ ଫୁଡରେ ଅଛି। ସମସ୍ତଙ୍କୁ ଯଦି ଆମେ ଦେଖିବା ବଜାରରୁ ଆକ୍ସେସ୍ କରିବା ତ ସମସ୍ତଙ୍କ ପାଇଁ ଏଠି ସମ୍ଭବ ନୁହେଁ। ତେଣୁ ଯେଉଁମାନେ ଟିକେ ରହୁଛନ୍ତି ଗରିବ ଶ୍ରେଣୀର, ତ ସେମାନେ ଏହାକୁ ଆକ୍ସେସ୍ କରିବା ମଧ୍ୟ ଅସମ୍ଭବ, ସେମାନଙ୍କ ପାଖରେ ସବୁବେଳେ ଆକ୍ସେସ୍ କରିବେ। ତେଣୁ ଲୋକାଲି ଯୋଉ ଖାଦ୍ୟ ରହିଛି, ଏଇ ଯୋଉ ମଲ୍ଟିପୁଲ ଯୋଉ ରହିଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସିରେ ଆମର ରହୁଛି ମାଲ ନ୍ୟୁଟ୍ରିସନ ବା ପୁଷ୍ଟିହୀନତା, ତାକୁ କେମିତି ଆମେ ଆମ କଣ୍ଟ୍ରୋଲରେ ରଖିବା। ତେଣୁ ଆଜିର ଆଲୋଚନାକୁ ଆମେ ଏଇଠି ରଖୁଛେ। ଦର୍ଶକ ବନ୍ଧୁ, ଭାବୁଛି ନିହାତି ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ। ପୁନଶ୍ଚ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଗୋଟେ ଲାଇକ୍ କରି ସବସ୍କ୍ରିପସନ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ଅନ୍ୟକୁ ସେୟାର କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ ରଖନ୍ତୁ, ଯାହାଦ୍ୱାରା କି ଆପଣ ସମସ୍ତ ପ୍ରକାର ଭିଡ଼ିଓ ଏଠି ପାଇପାରିବେ। ଏବଂ ଆଜି ପାଇଁ ଏତିକି ରଖୁଛି ଏବଂ ଖୁବ୍ ଶୀଘ୍ର ମୁଁ ଆପଣଙ୍କ ପାଖକୁ ନେଇକି ଆସିବି ଯେ କ'ଣ ରହିଛି ବେସିକ୍ସ ଅଫ୍ ଫୁଡ୍ ଏବଂ 1000 ଦିନ ଭିତରେ କୋଉ କୋଉ ପ୍ରକାର ଖାଦ୍ୟର ଶିଶୁ ପାଇଁ ଆବଶ୍ୟକ ଅଛି। ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।